କେତେ ଗାଡ଼ି ମଟର ଆଉଛି ଲୋ ବାପା। ମୁଁ ଏଇଟା ରାସ୍ତା କ୍ରସ୍ କରିପାରୁନାହିଁ, ସବୁଦିନେ ଟିକେ ପ୍ରୋବ୍ଲେମ୍ ହେଉଛି ମୋର ହେଲା। ଏ ଗୋଟେ ଅଟୋ ଆସିଲା, ତାକୁ ଛେକୁଛି। ତ ମୁଁ ଏବେ ଯାଉଛି ଡ୍ୟୁଟି। ଆପଣମାନେ ଭାବୁଥିବେ ସବୁବେଳେ ଖାଲି ଖାଇବା ପିଇବା ଇଆଡ଼େ ସିଆଡ଼େ। ଆକ୍ଚୁଆଲି ବାହାରେ ରହୁଛି ନା, ସେଥିପାଇଁ ଭିଡ଼ିଓ ବନେଇ ପାରୁନାହିଁ। ଆଉ ତ ମୋତେ ଗୋଟେ ପ୍ରୋବ୍ଲେମ୍, ରାସ୍ତା କେମିତି କ୍ରସ୍ କରିବି। ତାହେଲେ ଦେଖିବା, ମୋତେ ରାସ୍ତା କ୍ରସ୍ କରିବା ଜଣା ନାହିଁ ନା, ଆସେ ନା। ଟିକେ ଡର ମାଡ଼େ, ଗାଡ଼ି ବେଶୀ, ଟ୍ରାଫିକ୍ ବେଶୀ। ତ ମୁଁ ପହଞ୍ଚି ଆସିଲି ରାସ୍ତା ପାଖକୁ। ଦେଖନ୍ତୁ କେମିତି ଗାଡ଼ି ମଟର ସବୁ ଆଉଛି, ମୁଁ ରାସ୍ତା କ୍ରସ୍ କରିପାରେନି। ଏତିକି ଗାଡ଼ି ଆଜି ଆସୁଛି, ଫିର୍ ବି ମୁଁ ରାସ୍ତା କ୍ରସ୍ କରିପାରୁନି। ଚାଲନ୍ତୁ, ରାସ୍ତା କେମିତି କ'ଣ କରିକି ପାର ହେଇଯିବ। ମୁଁ ଏବେ ରାସ୍ତା କ୍ରସ୍ କରିଗଲି, ଅଟୋରେ ବସିକି ଯାଉଛି। ଠିକ୍ ଅଛି। ତ ମୁଁ ଏବେ ଅଟୋରେ ଓହ୍ଲେଇକି ଡ୍ୟୁଟି, ଯେଉଁଠି ଆମେ ଡ୍ୟୁଟି ଯାଉ, ସେଠିକି ପହଞ୍ଚିଗଲିଣି। ଚାଲି ଚାଲି ଯାଉଛି ରାସ୍ତାରେ। ମୁଁ କେଉଁଠି ଡ୍ୟୁଟି କରିଛି ଦେଖେଇବି। ଆକ୍ଚୁଆଲି ଆମ ଭିତରେ ସିକ୍ୟୁରିଟି ଆଲାଉ ନାହିଁ ମୋବାଇଲ, ସେଥିପାଇଁ ମୁଁ ଭିତରଟା ଦେଖେଇ ପାରିବିନି। ହାଇ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ମୁଁ ଏବେ ପହଞ୍ଚି ସାରିଲିଣି। ଆମର ସେଠି ଆଲାଉ ନାହିଁ ନା, ସେଥିପାଇଁ ମୁଁ ଆଉ କିଛି ଦେଖେଇ ପାରିବିନି। ଠିକ୍ ଅଛି। ଦେଖିଲ, ଇଏ ଗୋଟେ ପୁରା ହଲ୍। ତ ମୁଁ ଏବେ ଲିଫ୍ଟରେ ବସିକି ଯିବି। ବାଏ ବାଏ, ପୁଣି ଦେଖା ହେବ। ତ ମୁଁ ଏବେ ଡ୍ୟୁଟିରୁ ଫେରିଲିଣି, ବ୍ରେକ୍ ଯାଉଛି। ତ ଏବେ ମୁଁ ଅଟୋକୁ ୱେଟ୍ କରୁଛି। ଠିକ୍ ଅଛି, ଅଟୋ ୱେଟ୍ ଆସୁଛି, ଅଟୋ ଆସିଲେ ଯିବି। ଆଉ ତ ମୁଁ ଅଟୋରେ ବସିଗଲି, ଚାଲନ୍ତୁ ଯିବା। ଏବେ ଗୋଟେ କଥା ସାଙ୍ଗମାନେ ହେଲା, ଅଟୋରେ ମୁଁ ପଇସା ଦେବାର ଥିଲା 10 ଟଙ୍କା। ତ 10 ଟଙ୍କା ମୋ ପାଖରେ ନଥିଲା, ତ ତାକୁ 50 ଟଙ୍କା ଦେଉଥିଲି, ସେ ମନା କଲା। ପୁଣି 6 ଟଙ୍କା ଦେଇଛି ତାକୁ। ଠିକ୍ ଅଛି, ଆମ ରୁମ୍ ପାଖାପାଖି ହେଇଗଲାଣି। ତ ମୁଁ ଏବେ ରୁମ୍କୁ ପହଞ୍ଚିଗଲି। କପଡ଼ା ଶୁଖା ହେଇଥିଲା, ତ କପଡ଼ା ଟାଣୁଛି, କପଡ଼ା ନେଇକି ଯିବି। ଖାଇନଥିଲେ, ଏବେ ପୁଣି ଖାଇବି, ତାପରେ ଟିକେ ଶୋଇକି ଉଠିଲା ପରେ ପୁଣି ଡ୍ୟୁଟି ଯିବି। କ'ଣ କରିବା, ଆମ ଓଡ଼ିଶାରେ ଯଦି ସେମିତି ସୁବିଧା ଥାଆନ୍ତା, ଘରୁ ବାହାରି ନଥାନ୍ତେ।